ମେଡିକାଲ କୁ ଧାଇଁ ଆସିଛନ୍ତି ଦୁଇ ମା। ଏହି ମାଙ୍କ ଆଖିରୁ ଆଜି ଲୁହ ଶୁଖୁନି। କିଏ ମେଡିକାଲ ଆଗରେ ବସି ଛାତି ଫଟାଇ କାନ୍ଦୁଛି ତ କିଏ ଦୌଡ଼ି ଯାଉଛି ତା ପୁଅକୁ ଦେଖିବାକୁ। ହେଲେ ସେ ପୁଅ ଆଉ ନାହିଁ। ଦଣ୍ଡ ନାଚ ଦେଖିବାକୁ ଯାଇଥିଲା ପୁଅ, ଆଉ ଘରକୁ ଫେରିଲାନି। ଫୋନ ଆସିଲା, ତମ ପୁଅ ଆଉ ନାହିଁ। ଏ କଥା ଶୁଣି ମାର ପାଦ ତଳୁ ଖସି ଯାଇଥିଲା ମାଟି। ବାଇକ୍ରେ ବସି ଫେରୁଥିଲା ପୁଅ। ଦଣ୍ଡ ନାଚ ଦେଖି ଦୁଇଟି ବାଇକ୍ରେ ସାତ ଜଣ ଯୁବକ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ମୁହାଁମୁହିଁ ବାଇକ୍ ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଜି କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଗଗନାପୁର ନିକଟରେ ମର୍ମନ୍ତୁତ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଥିଲେ। ତେବେ ତିନି ଜଣ ମୃତକଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟମାନଙ୍କର ପରିଚୟ ମିଳିପାରିନାହିଁ। ତିନି ଜଣ ମୃତ ଯୁବକ ହେଉଛନ୍ତି ଜୟପୁର ବ୍ଲକ ଜୟନ୍ତଗିରିର ଗୋପାଳ ହରିଜନ, ଧନପୁରର ପଦ୍ମନ ହରିଜନ ଓ ମୁଣ୍ଡପଦରର ଦୁର୍ଯ୍ୟ କେଉଟ। ତେବେ ଏହି ତିନି ଜଣଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକ ହସ୍ପିଟାଲରେ ରୁଣ୍ଡ ହୋଇଯାଇଛନ୍ତି। ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଛି। ହେଲେ ଗଲେ ବାଟରେ ଆକ୍ସିଡେଣ୍ଟ ହେଇଗଲେ, ଆରେ ତାଙ୍କେ ଦୁଇ ଜଣ ଆମନା ସାମ୍ନା ପିଟା ପିଟି ହେଇଛନ୍ତି କି ଅନ୍ୟ ଗାଡ଼ି ମାରିଛି ସେଟା ଜଣା ପଡ଼ିନାହିଁ। ହେଲେ ଦୁଇଟା ଗାଡ଼ି ଦୁଇ ସାଇଡ଼ରେ ରହିଯାଇଥିଲା। ମେଡିକାଲରୁ ଫୋନ୍ କଲେ, ଡାଇରେକ୍ଟ ବୋଲି ପୋଲିସ ଆମେ ଆମେ ମେଡିକାଲରେ ଆଣିଲେ, ଆରେ ଆମକୁ ମେଡିକାଲରୁ ଗାଁରେ ଖବର ଦେଲେ ପାଇଁ ଆମେ ରାତିରେ ଏଠି ଆଇଲୁ। ମିଳିଥିବା ସୂଚନା ଅନୁସାରେ ଗତ ରାତିରେ ଦୁଇଟି ବାଇକ୍ରେ ସାତ ଜଣ ଯୁବକ ଯାଉଥିଲେ। ଗଗନାପୁର ରାସ୍ତାରେ ଉଭୟ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ଅନ୍ଧାରରେ ସମସ୍ତେ ପଡ଼ିଥିଲେ। ଏହି ସମୟରେ ସଦର ଥାନା IIC ଈଶ୍ୱର ତାଣ୍ଡି ସେହି ସମୟରେ ପେଟ୍ରୋଲିଂରେ ଯାଉଥିଲେ, ଆଉ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପୋଲିସ ଭ୍ୟାନରେ ଡାକ୍ତରଖାନା ଅଣାଯାଇଥିଲା। ହେଲେ ତିନି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।